ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବଡ଼ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଥିବା ପୁରୁଣା ଶ୍ରେଣୀଗୃହଟି କଂକ୍ରିଟ ଖସି ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ବେଳେ ପାଞ୍ଚଟି ଶ୍ରେଣୀକୁ ଏବେ ଗୋଟିଏ ମାତ୍ର ଶ୍ରେଣୀଗୃହ ରହିଛି, ତାହା ପୁଣି ବିପଦସଙ୍କୁଳ ଅବସ୍ଥାରେ। କେତେବେଳେ ଛାତରୁ ପ୍ଲାଷ୍ଟର ଖସିଲାଣି ତ କେତେବେଳେ ସାମାନ୍ୟ ବର୍ଷାରେ ଛାତରୁ ପାଣି ଗଳୁଛି। ସେଠାରେ ମିଡ୍ ଡେ ମିଲ୍ ଚାଉଳ ସହ ଅଫିସ କାଗଜପତ୍ର ମଧ୍ୟ ରହିଛି। ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବା କଷ୍ଟକର। ହଁ, ଗୋଟାଏ କ୍ଲାସରୁମ୍ ଅଛି, ରୁମ୍ ଗୋଟେ, ସେଇ ଗୋଟେରୁ ପ୍ରଥମରୁ ପଞ୍ଚମ ଚାଲିଛି। ଏବଂ ଆମ ପିଲା ସଂଖ୍ୟା ହେଲା 39, ଆମେ ଦୁଇ ଜଣ ଟିଚର୍ ଅଛୁ। ସେ ଗୋଟେ କ୍ଲାସରୁମ୍ ଭିତରେ ଅଫିସ ଗୃହ ବି ସେଇଠି, ମିଡ୍ ଡେ ମିଲ୍ ମଧ୍ୟ ସେଠି ରଖାହେଉଛି। ଆଉ ଏଇ କଥା ମୁଁ CRC ମାଧ୍ୟମରେ ଅଫିସକୁ ଜଣାଇଥିଲି 6 ମାସ ତଳେ। ଆଉ CRC ଯେତେବେଳେ ଦେଖିଲେ ଆସିକି ଇନକ୍ୱାରି କରିକି ଯେ ପ୍ରକୃତରେ ଏଇଠି ସେ ଘରଟା ଡ୍ୟାମେଜ୍ ହେଇଛି, ଏଣୁକି ତୁମେ ଏଇ ଗୋଟେ ରୁମ୍ରେ ବସାଅ, ତାଙ୍କ ଜରିଆରେ ମୁଁ ବିଓକୁ ଜଣାଇଥିଲି। ଆପଣ ବ୍ଲକରେ ବି ଜଣାଇଛୁ, ଆପଣ ସରପଞ୍ଚକୁ ବି ଜଣାଇଛୁ, ଆମର ଚେୟାରମ୍ୟାନ୍କୁ ବିଡ଼ିଓକୁ ବି ଜଣାଇଛୁ, ତା କେହି ଶୁଣୁନାହାନ୍ତି ଆଜ୍ଞା। ଆମର ଏଇଭଳିଆ ସ୍କୁଲ ଆମର ଛୁଆକୁ ପଠାଇବା ପାଇଁ ବି ଆମକୁ ଭଲ ଲାଗୁନି ଆଜ୍ଞା। କ'ଣ କହିବି, ଏଟା ସରକାରଙ୍କୁ ଜଣାଇ ଜଣେ ସରକାର ବି ଶୁଣୁନାହାନ୍ତି କି ସରପଞ୍ଚ ବି ଶୁଣୁନାହାନ୍ତି। ଆଉ କାହା ପାଖକୁ ଆମେ ଯିବୁ, କାହା କଲେକ୍ଟର ପାଖକୁ ଯିବୁ ନା ମନ୍ତ୍ରୀ ପାଖକୁ ଯାଇପାରିବୁ କି? ମନ୍ତ୍ରୀ ପାଖକୁ ତ ଆମେ ଯାଇପାରିବୁନି, ଯାହା ହେଲେ ଯିବୁ ସରପଞ୍ଚ ନହେଲେ ବ୍ଲକ ଯିବୁ। ଯଦି ସରକାର ଶୁଣିବେ ନାହିଁ ଆମେ କ'ଣ କରିବୁ? ତାପରେ କେବଳ ସମସ୍ୟା ଏତିକିରେ ଶେଷ ହୋଇନି, ବିଦ୍ୟାଳୟରେ ପାଣି ନଥିବାରୁ ପାଇଖାନା ମଧ୍ୟ ବ୍ୟବହାର ହୋଇପାରେନି, ଏପରିକି ପାଣି ନଥିବାରୁ ବେସିନ୍ ଟ୍ୟାପ୍ ମଧ୍ୟ ଭାଙ୍ଗିଗଲାଣି। 1979 ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁନଥିବାରୁ ଏବେ ଏହା ଗାଈ ଗୁହାଳଠାରୁ ବି ହୀନ ହୋଇଯାଇଥିବା କହିଛନ୍ତି ଗ୍ରାମବାସୀ। ସ୍କୁଲ କାନ୍ଥ ଧସି ପଡ଼ିବା ଅବସ୍ଥା ହେଲାଣି, ଛାତ ଅଥଡ଼ା ଖସିଗଲାଣି, ପିଲାମାନେ ଭୟଭୀତରେ ରୁମ୍ରେ ବସୁନାହାନ୍ତି, ବାରଣ୍ଡାରେ ବସୁଛନ୍ତି, ବାଧ୍ୟ ହୋଇ ଗଛ ମୂଳରେ ବସୁଛନ୍ତି। ଏଇଭଳିଆ ଅବସ୍ଥାରେ ଆମ ସ୍କୁଲ ଚାଲିଛି। ବର୍ତ୍ତମାନ ଏ ସ୍କୁଲକୁ ଆମ ଅଭିଭାବକମାନେ ଛୁଆ ପଢ଼ିବା ପାଇଁ ଚାହୁଁନାହାନ୍ତି। ପାଚେରୀର ଗେଟ୍ ଭାଙ୍ଗି ପଡ଼ୁଛି, ପାଚେରୀ ଭାଙ୍ଗି ପଡ଼ୁଛି, ଛୁଆମାନେ ସେଗାରେ ଝୁଲିକି ଖେଳୁଛନ୍ତି, କେତେବେଳେ କ'ଣ ଅସୁବିଧା ହେବ ଛୁଆଙ୍କୁ ତ କହି ହେବନି। କେତେବେଳେ ଅଘଟଣ ଘଟିପାରେ ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ, ଏଣୁ ନିହାତି ଏହା ପାଇଁ ଉଚ୍ଚ ପଦାଧିକାରୀଙ୍କୁ ଜଣାଇବା ଦରକାର। ରାସ୍ତା ବହୁତ ଅସୁବିଧା, ଦୁଇଟା ଶିକ୍ଷକ ଅଛନ୍ତି ଆଜ୍ଞା, ଏଠି ସ୍କୁଲରେ ଅଛି, ସ୍କୁଲକୁ ଆସିବା ପାଇଁ ବହୁତ ରାସ୍ତା ଅସୁବିଧା ଅଛି, ଛୁଆମାନେ ମାଷ୍ଟରମାନେ ଆସିପାରୁନାହାନ୍ତି। ଏ ବିକାଶ ଖାଲି ବାହାସ୍ପଟ ଆଜ୍ଞା, ବିକାଶର କିଛି ହେଇନାହିଁ। ଏ ଗାଁକୁ ଦେଖିବା ପାଇଁ ଯିବେ ଯଦି, ଏ ଗାଁକୁ ସ୍କୁଲ ଛୁଆ ଯାଇପାରୁନାହାନ୍ତି, ଏ ଯେ ରାସ୍ତା ଏତେ ଦୟନୀୟ ଅବସ୍ଥାରେ ଅଛି, ଛୁଆମାନେ ସ୍କୁଲ ଯିବା ପାଇଁ ପୁରା ରାଜି ନାହାନ୍ତି। ଯଦି ସ୍କୁଲ ଯାଉଛନ୍ତି, ସ୍କୁଲରେ ଟିକେ ବସିକି ପଢ଼ିବା ପାଇଁ ଜାଗା ନାହିଁ। ଆଉ ଦେଖନ୍ତୁ ଏହି ରାସ୍ତାକୁ, ଗାଁକୁ ଆଜି ଯାଏଁ ଭଲ ରାସ୍ତାଟିଏ ମଧ୍ୟ ହୋଇପାରିନି। ପ୍ରଶାସନଠାରୁ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଲୋକମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ, ଯାହାକୁ ନେଇ ଏବେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଉପାନ୍ତରେ କେମିତି ଚାଲିଛି ସରକାରୀ ଯୋଜନା, ତାହାର ବାସ୍ତବତା ବୟାନ କରୁଛି ବଡ଼ ନୂଆଗାଁ ଗ୍ରାମରେ ଥିବା ଏହି ବିଦ୍ୟାଳୟ ଆଉ ରାସ୍ତା। କେବେ ପୂରଣ ହେଉଛି, ଗ୍ରାମବାସୀ କେବେ ଉପକୃତ ହେଉଛନ୍ତି, କେବେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ସୁରକ୍ଷିତ ଭାବେ ପାଠ ପଢ଼ୁଛନ୍ତି, ତାକୁ ହିଁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।